ରାଜଧାନୀର ଷ୍ଟ୍ରିଟ୍ ଲାଇଟ୍, କୋହଡ଼ିଂ କମେଳି, ଶୀତର ଲହରୀ ଆଉ ତାରି ଭିତରେ ଆମେ। ରାଜଧାନୀର ରାଜରାସ୍ତାରେ ପୁଣି ଥରେ ବାପା ମା ଛେଉଣ୍ଡ ପିଲା ଗୁଡ଼ାକ ରାଜଧାନୀ ରାଜରାସ୍ତାରେ ପଡ଼ି ରହିଛୁ ଧାଡ଼ିକି ଧାଡ଼ି ହୋଇ। ନା ଅଛି ଶୀତର ଲହରୀକୁ ଭୟ, ନା ଅଛି ମଶା ଡାଉଁସର ଭୟ। ଏଥର କିନ୍ତୁ ଗୋଟିଏ ସଂକଳ୍ପ, ଆର ପାର ଲଢ଼େଇ, ଦିବାରାତ୍ରିର ଗଣଧାରଣା। କେବେ ଭାବିନଥିଲୁ ଯେଉଁ ବାପା ମା ସରକାର ପାଇଁ ନିଜର ନିଃସ୍ୱାର୍ଥପର ସେବା ଯୋଗାଇ ଆସୁଥିଲେ, ତାଙ୍କ ମୃତ୍ୟୁ ପରେ ଆମେ ଆସି ଏହି ହକ୍ର ଲଢ଼େଇ ଲଢ଼ିବା ପାଇଁ ରାଜଧାନୀର ରାଜରାସ୍ତାରେ ଏମିତି ଦଣ୍ଡାୟମାନ ଭାବରେ ପଡ଼ି ରହିବୁ। ସେ ଯାହା ହେଉ, ଶେଷରେ ସାଥୀମାନଙ୍କୁ ବିନମ୍ର ଅନୁରୋଧ, ସେମାନେ ଆମ ସହିତ ଯୋଗଦାନ ଦିଅନ୍ତୁ, ଆମ ହାତରେ ହାତ ମିଶାନ୍ତୁ। ଆଉ ପରିଶେଷରେ ଓଡ଼ିଶାର ସରକାର, ଓଡ଼ିଶାର ମୌଡ଼ମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମ ସଂଘ ତରଫରୁ ଅନୁରୋଧ, ଆମ ଦୁଃଖ, ଆମ ଗୁହାରିକୁ ଶୁଣି ଆମକୁ ପୂର୍ଣ୍ଣ ପରିତ୍ରାଣ କରନ୍ତୁ।